नमस्कार माटीवी न्यूज को स्वागत आसंतु देखिबा जाजपुर जिलार मुख्य समाचार जाजपुर ब्लॉक रे 26 गोटी पंचायत रे पिठा कार्यक्रम उद्यापित होई जाइतिबा बेले जाजपुर ब्लॉक विचित्रपुर पंचायत रो पिठा कार्यक्रम स्थानीय नरसिंह चौधरी महाविद्यालय परिसर रे अनुष्ठित होई जाइछि। अतिथि मानको अनुरोध करिबी अनुरोध कर चुके तोड़ी पके करताई देले इत्यादि पद्मगर भक्तिता देवी पद्मगर सरस्वती लोकनाथ मनोदान इदं कुटी पठन समानवती ଏହି କାର୍ଯ୍ୟକ୍ରମରେ ବରୀ ବିଧାୟକ ଦେବାଶିଷ ନାୟକ, ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ବ୍ରଜଗୋପାଳ ଆଚାର୍ଯ୍ୟ, ଯାଜପୁର ବ୍ଲକ ଅଧ୍ୟକ୍ଷ ପ୍ରଦୀପ କୁମାର ନାୟକ, ବିଡ଼ିଓ ସୌରଭ ଚକ୍ରବର୍ତ୍ତୀ, ଜିଲ୍ଲା ପରିଷଦ ସଦସ୍ୟ ଆଦିକାନ୍ତ ସନ୍ଧିବିଗ୍ରହ, ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ, ସରପଞ୍ଚ ଇନ୍ଦୁଲତା ସାହୁ, ସମୀର ସଭ୍ୟା ପଦ୍ମାସିନୀ ନାୟକ, ଦେବାଶିଷ ପଣ୍ଡା, ପ୍ରଭାତ ଘଡ଼ାଇ, ଅଚ୍ୟୁତାନନ୍ଦ ନାୟକ, ଅକ୍ତର ହୁସେନ ଖାଁ, ନାରାୟଣ ନାୟକ, ଗଙ୍ଗାଧର ବେହେରା, ଅକ୍ଷୟ ବେହୁରିଆ, ସଞ୍ଜୀବ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଶାସନ ଲୋକଙ୍କ ସହ ସିଧାସଳଖ ଯୋଡ଼ି ହୋଇଛି ବୋଲି ଜିଲ୍ଲାପାଳ ଶ୍ରୀଯୁକ୍ତ ଦାସ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ବିଭିନ୍ନ ଯୋଜନାରେ ଚୟନ ହିତାଧିକାରୀ କିପରି ନିଜର ସୁବିଧା ପାଇପାରିବେ, ଉପକୃତ ହୋଇପାରିବେ ସେଥିପ୍ରତି ଗୁରୁତ୍ୱ ଦିଆଯାଇ ପିଠା ଯୋଜନା ମାଧ୍ୟମରେ ତାହାର ସମାଧାନ କରାଯାଇଛି ବୋଲି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଆଚାର୍ଯ୍ୟ ମତବ୍ୟକ୍ତ କରିଥିଲେ। ଯାଜପୁର ବ୍ଲକର 26 ପଞ୍ଚାୟତରେ ପିଠା ଯୋଜନା କାର୍ଯ୍ୟକ୍ରମ ସଫଳ ଭାବେ କରାଯାଇଥିବା ବେଳେ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଛି ବୋଲି ବିଡ଼ିଓ ଶ୍ରୀଯୁକ୍ତ ଚକ୍ରବର୍ତ୍ତୀ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମ ଅବସରରେ ପଞ୍ଚାୟତର 15 ୱାର୍ଡରୁ ଶତାଧିକ ମହିଳା, ପୁରୁଷ, ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା ସାମିଲ ହୋଇଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ବିଭିନ୍ନ ପ୍ରକାର ପିଠା ପ୍ରସ୍ତୁତ କରାଯାଇ କାର୍ଯ୍ୟକ୍ରମରେ ପ୍ରଦର୍ଶନ କରାଯାଇଥିଲା ଏବଂ ତାଙ୍କ ପାଖରେ ବସିଛନ୍ତି ଆମର ମାନନୀୟ ଆମର ସରପଞ୍ଚ ମହୋଦୟ ଇନ୍ଦୁମତୀ ନାୟକ ବିଚିତ୍ରପୁର, ଏବଂ ତାଙ୍କ ପାଖରେ ବସିଛନ୍ତି ଆପଣଙ୍କର ଚିର ପରିଚିତ ଅତି ପ୍ରିୟ ଲଲ ଭାଇ, ପୂର୍ବତନ ନଗରପାଳ ଶ୍ରୀଯୁକ୍ତ ଭବପ୍ରସାଦ ଦାସ। ଆଉ ସରକାରଙ୍କର ଯେଉଁଟା ମୋଟୋ ଥିଲା, ଯେଉଁଟା ଆମର ଇଚ୍ଛା ଥିଲା ଯେ ଆଡମିନିଷ୍ଟ୍ରେସନ ପ୍ରଶାସନ ଓ ଯାଇକି ଲୋକଙ୍କ ପାଖରେ ପହଞ୍ଚୁ, ଲୋକମାନେ ପ୍ରଶାସନ ପାଖକୁ ଆସିବେନି, ପ୍ରଶାସନ ଯାଇ ଲୋକଙ୍କ ପାଖରେ ପହଞ୍ଚୁ, ସେଇଟା ଆଜି ଏଠାରେ ପ୍ରତିଫଳିତ ହେଉଛି। ଆଜି ଜିଲ୍ଲାର ସମସ୍ତ ବଡ଼ ବଡ଼ ଅଧିକାରୀ, ବ୍ଲକର ସମସ୍ତ ଅଧିକାରୀ, ରାଜନୀତିକ ସମସ୍ତ ଆମର MLA ସାର୍ ଅଛନ୍ତି ଏବଂ ଅନ୍ୟାନ୍ୟ ଜନପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସମସ୍ତେ ଆସି ପହଞ୍ଚନ୍ତି ଆପଣଙ୍କ ଆଗରେ। କାହିଁକି ନା ଆପଣମାନଙ୍କର ବିଭିନ୍ନ ଯୋଜନା ଆପଣମାନଙ୍କ ପାଇଁ ସରକାର କାର୍ଯ୍ୟକାରୀ କରୁଛନ୍ତି। ଆମର ଏଇ ଯୋଜନାର ନାମ ରହିଛି ପିଠା କାର୍ଯ୍ୟକ୍ରମ। ଆପଣମାନେ ଭାବୁଥିବେ ଏ କାର୍ଯ୍ୟକ୍ରମ ନା ପିଠା କାହିଁକି ରହିଲା, ନା ପିଠା ଆମେ ଜାଣୁ ଆମ ଓଡ଼ିଆ ଲୋକ ସଂସ୍କୃତିରେ ପିଠାର ଏକ ଗୋଟେ ଅତି ସ୍ୱତନ୍ତ୍ର ସ୍ଥାନ ରହିଛି, କାହିଁକିନା ଯେକୌଣସି ପର୍ବପର୍ବାଣୀରେ ଆମେ ପିଠା ପ୍ରସ୍ତୁତ କରୁ। ପ୍ରତି ପର୍ବର ଯେଉଁ ପିଠା ହୁଏ ଅନ୍ୟ ଗୋଟେ ପର୍ବର ତାର ପିଠାର ସ୍ୱାଦ ଓ ତାର ରଙ୍ଗ ରୂପ ଭିନ୍ନ ଥାଏ, ତ ଆମର ଭିନ୍ନ ଭିନ୍ନ ରକମର ପିଠା ହେଇଥାଏ। ସେ ପିଠା ସ୍ୱରୂପ ଆମର ସରକାରଙ୍କ ବିଭିନ୍ନ ଯୋଜନା ମାନ ମଧ୍ୟ ଅଛି, ଗୋଟେ ଯୋଜନାର ସ୍ୱାଦ, ଗୋଟେ ଯୋଜନାର ସୁଫଳ ଅନ୍ୟ ଯୋଜନା ଠାରୁ ଭିନ୍ନ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହି ପିଠା କାର୍ଯ୍ୟକ୍ରମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର, ଯେ ସେ ଆମ ପାଇଁ ଏତେ ସ୍ୱାଦିଷ୍ଟ ଆମେ ସମସ୍ତେ ଜାଣିଛନ୍ତି ଦୀର୍ଘ 19 ହେଲା। କାରଣ ଯେତେ ଯୋଜନା ସବୁ ଅଛି ସେ ପ୍ରତିଦିନ ଆମ ପାଖରେ ଗୋଟେ ଗୋଟେ ଯୋଜନା ଉପସ୍ଥାପନା କରନ୍ତି, ତେଣୁ ସବୁ ଯୋଜନାକୁ ଏକତ୍ରିକରଣ କରାଯାଇ
आज ये पिठा कार्यक्रम करा जायछि कारण पिठारे जेपरी सब स्वादिष्ट जिनिष अछि सब प्रकार पूर मिश्रित पिठा तेणु से समस्त योजना को से पिठा भितर रखिदेले ताकू पिठा भितर रखी अन्य मानकु किपरी समस्ते सहयोग सहानुभूति पाइबे ए 15-20 तारीख निर्णय कले दिन आउ साधारण लोक विचित्रपुर अंचल समस्त माँ भौणी मान स्वागत करुच्छे अभिनंदन जनाऊँ मंच उपर उपस्थित थिबा माननीय विधायक बरी एवं अन्यान्य समस्त वरिष्ठ अतिथिवर्ग समस्त को स्वागत करुच्छे ए पिठा उत्सव में सामिल होइतिबारु वास्तव में ए पिठार स्वाद और महक आपण मानक समस्त ये टाणी आनी सारा ओडिशा रे वर्तमान चर्चा ये पिठा कौन प्रति गाँ गाँ प्रति पंचायत रे प्रति ब्लॉक रे प्रति जिले रे राज्य सारा चारिआड़े ये पिठार आयोजन चली आम जिले में 10 ब्लॉक रे सबू जगह सरीगला आज बोध हुए शेष कार्यक्रम ये जाजपुर में होगामी 2 मास कार्यक्रम हम ये कार्यक्रम दुईट मुख्य उद्देश्य सरकार स्वच्छता एवं उत्तरदायित्व विषय कहवा साधारणतः आप गाँ गहल जो मैंने आसी गाँ गहल साधारण लोक मानक आम जो जाऊ विभिन्न शिविर अभियोग शिविर होन्य परिदर्शन समय जाऊ साधारण लोकटे आमको जो कथा कहे आम मन भितर सब जिनसटे रेखापात कै से जिनसटे साधारण लोक बुढ़ा बुढ़ी लोक गरीब लोक जो मैंने अच्छा से कहते आम गरीब लोक आम कथा कहीं शुणापे ना कई बुझाप ना साधारण लोक एक कहते ना ना समस्ते कहते आम गरीब लोक आम कथा कहीं बुझापे ना आम कथा कहीं शुणा को ना सरकार सरकार बाटे प्रशासन प्रशासन बाटे से कथा नुहे आपण मनरे बुझे ये रही असुविधा साधारण लोकटे भावे जे मु निर्वाचित करके पठाई सरपंच को समिति मेम्बर को जिला परिषद मेम्बर को एवं विधायक को निर्वाचित करूँ राज्य मुख्यमंत्री को निर्वाचित करूँ से निर्वाचित सरकार बाछिकी पुणी पठाई सरकार मैंने जिले में ब्लॉक वीडियो तहसीलदार विभिन्न अफिसर मान जिलापाल पर्यटन समस्त को पठाई आपण मैंने जहाँ को बाछिक पठाई से पुणी बाछिक पठाऊँच आमको तेणु ये बछाबछी भितर आपण मान आशा आकांक्षा सब रही जो मैंने निर्वाचित होकर जाने जहाँ को निर्वाचित करके मनोनीत करके पठाई आपण मानक आपण काम करते आपने टिकस दौरान आपण दरमार टिकस दरमा पाच आपण भोट्रे निर्वाचित होती आप भर सब अभिमान थाए जे आम जो चाहूँ आमे जोड़ा चाहूँ से हवा कथा था मुख्यमंत्री चिंता कले जे मो सरकार रे जो काम गुड़ाक हो जहाँ योजना करुच्ची से योजना गुड़िक लोक निकट में पहुँची कि नहीं देखापी से विधायक मानक परामर्श दे कहले मुमी भुवनेश्वर से बसीचि भुवनेश्वर से योजना पर योजना कर चली आपण मैंने जातु समस्ते गाँव में देखिए से कार्यक्रम गुड़िक सरकारी अफिसर मान द्वारा ठीक भाव गाँव रोक मान निकट गाँव रहा मान निकट गाँव रुद्ध वृद्धा आवाल वृद्ध बनी निकट में पहुँचुची कि नहीं जदि मो योजना लोक निकट में पहुँचब जदि मो पिता अधूरा स्वप्न रही जब पूरण करने आपण मैंने तत्पर नए तो ओडिशा आग को जीव केमी यही चिंताधारा रखी से आपण मानक दे दिन पूर्व देखि आम गाँ आम विकास एवं तापर पिठा योजना एवं आज आपण मैंने देखुं जाजपुर ब्लॉक रे भीम भई सामर्थ्य शिविर आम जो ब्लॉक रे बीडीए थिलु मोर मन पड़ू वर्तमान मुख्यमंत्री जे व्यक्तिगत सचिव अच्छा से समय मयूरभंज जिलापाल थिला बेले भीम भई सामर्थ्य शिविर आरंभ करते से प्रत्येक ब्लॉक को जाऊते प्रत्येक कथा बुझुते जो मैंने बार्धक्य रही जाइंट जो मैंने आपण मान जो मैंने अक्षम रही जाइंटे कि विभिन्न क्षेत्र डाक्तर मानक सर्टिफिकेट देवे से खावा पीबार बंदोबस्त देवे से ठीक भाव आसिले कि ना गले कि ना तार व्यक्तिगत भाव से तदारख कर जो कार्यक्रम आम पाई माननीय मुख्यमंत्री रखिंट ताकू वीडियो सार आपण सरपंच समिति सभ्य जो भाई भाव आपण पाखे उपस्थापना करुँचं आपण मान उपस्थिति ये प्रोग्राम को जो भाई भाव सफल करुच्ची तार मूल पूर हो सरकार चिंताधारा हो ग्रीवांसेस
ଆପଣ ମାନଙ୍କର ଯଦି ଭତ୍ତା ହେଇନି ସେ କାଉଣ୍ଟରରେ ଲେଖିକି ଦେବେ, ଯଦି ପାଇଖିନା ବିଲ୍ ପାଇନାହାନ୍ତି ତାହେଲେ ସେଠି କାଉଣ୍ଟରରେ ଲେଖିକି ଦେବେ, ଯଦି ଘରର କୌଣସି ଅସୁବିଧା ହେଇଛି ସେ କାଉଣ୍ଟରରେ ଲେଖିକି ଦେବେ, ଯଦି ବିଜୁଳି କନେକ୍ସନ୍ ପାଇନାହାନ୍ତି ସେଠାରେ ସେଠି ଯେଉଁ କାଉଣ୍ଟର କରାଯାଇଛି ସେଠାରେ ଲେଖିକି ଦେବେ। ସରକାର ସ୍ଥିର କଲେ ଆମ ପଞ୍ଚାୟତକୁ ଆମ ଗାଁକୁ ଜିଲ୍ଲାପାଳ ଜିଲ୍ଲା ଅଫିସ୍ ଛାଡ଼ିକି ଆସିବେ, PDDRDA PD ଅଫିସ୍ ଛାଡ଼ିକି ଆସିବେ, PDO ସାର୍ ଅଫିସ୍ ଛାଡ଼ିକି ଆସିବେ, VLW ପଞ୍ଚାୟତ ଅଫିସ୍ ଛାଡ଼ିକି ଆସିବେ। କାହିଁକି ଆସିବେ, ଆମମାନଙ୍କର ଯଦି କିଛି ଅସୁବିଧା ଅଛି ଏ ପ୍ରୋଗ୍ରାମ ମାଧ୍ୟମରେ ସରକାର ଜାଣିବାକୁ ଚାହୁଁଛନ୍ତି, ସେଠି ଉପସ୍ଥାପନା କଲେ ସଙ୍ଗେ ସଙ୍ଗେ ଆପଣମାନଙ୍କର କାର୍ଯ୍ୟ ତ୍ୱରାନ୍ୱିତ କରାଯିବ। ତତ୍ସହିତ ଖାଇବା ପାଇଁ ବ୍ୟବସ୍ଥା କରାଯିବ, ପିଠା ଯେଉଁ ପିଠା ନାଁରେ କରାଯାଇଛି ତାକୁ SSG ଗ୍ରୁପମାନେ ଉପସ୍ଥାପନା କରିବେ। ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁ କାର୍ଯ୍ୟକ୍ରମ ବାବଦରେ ଆମେ ଜାଣିଲେ ସେ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ ଭାବରେ ଜଣାଇବା, ଯେଉଁ ଅସୁବିଧା ଆମର ଅଛି ତାହା କେମିତି ସିଧାସଳଖ ପ୍ରଶାସନ ପାଖରେ ପହଞ୍ଚିବ ଏବଂ ପ୍ରଶାସନ ତା ଉପରେ କେମିତି ପଦକ୍ଷେପ ନେଉଛି ଆମେ ଜାଣିବା ଏବଂ ଏ ଯେଉଁ କାର୍ଯ୍ୟକ୍ରମକୁ ସଫଳ କରିବା। ଯିଏକି ଆମକୁ ପିଠା ନେଇକି ଆସିଛନ୍ତି, ପିଠା ପ୍ରୋଗ୍ରାମକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି, ଅଭିନନ୍ଦନ ଜଣାଉଛି। ଯେ ମା ମାନେ ପିଠା କାର୍ଯ୍ୟକ୍ରମ କ'ଣ, 12 ମାସରେ ଓଡ଼ିଆ ଘରେ ଏ ଓଡ଼ିଶାବାସୀମାନଙ୍କ ସମସ୍ତଙ୍କ ଘରେ 12 ମାସରେ 13 ପର୍ବ, ଏ 12 ମାସରେ ଯେଉଁ 13 ପର୍ବ ତା ଦେହରେ ମୁଖ୍ୟ ହେଲା ଆମର ପିଠା। ଆମେ ରଜରେ ପୋଡ଼ ପିଠା କରନ୍ତି, ପ୍ରଥମାଷ୍ଟମୀରେ ମଣ୍ଡା ପିଠା କରନ୍ତି, ଏଣ୍ଡୁରି ପିଠା କରନ୍ତି, କୁମାର ପୂର୍ଣ୍ଣମୀରେ ମଣ୍ଡା ପିଠା କରନ୍ତି, ବିଭିନ୍ନ ପୂଜାରେ ବିଭିନ୍ନ ପ୍ରକାର ପିଠା ତିଆରି କରନ୍ତି। ତାକୁ ଆମେ ପାଖ ପଡ଼ିଶା ସମସ୍ତଙ୍କ ଘରେ ବାଣ୍ଟନ୍ତି, ବାଣ୍ଟନ୍ତି ନା ବାଣ୍ଟନ୍ତିନି, ବଣ୍ଟା ହୁଏ ନା, ଆପଣମାନେ ବାଣ୍ଟନ୍ତି। ଏତେ ସଂଖ୍ୟାରେ ଆସୁଛନ୍ତି ମୁଁ ଦେଖିକି ମୋତେ ବହୁତ ଭଲ ଲାଗୁଛି। ମୁଁ ଜାଣିଛି ବବି ବାବୁ ଆପଣଙ୍କର ବିଧାୟକ ଆସିପାରିନାହାନ୍ତି ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ଯାଜପୁର ଜିଲ୍ଲାର, ସବୁବେଳେ ତ ସେ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଉନ୍ନତି କଥା ଚିନ୍ତା କରୁଛନ୍ତି। ଯାହା ହଉ, ଆଜି ଏ ଯେଉଁ କାର୍ଯ୍ୟକ୍ରମ PD ମହୋଦୟ ପ୍ରାଞ୍ଜଳ ଭାବରେ ବୁଝାଇଦେଲେ, ସେ ହକିଠୁ ଆରମ୍ଭ କରିକି ବିଭିନ୍ନ କାର୍ଯ୍ୟକ୍ରମକୁ ଏକଦମ ଆଉ ଛାଡ଼ିନାହାନ୍ତି, ଆଉ କିଏ କାହାକୁ ବୁଝେଇବା ପାଇଁ, ତା ସହିତ BDO ମହୋଦୟ ମଧ୍ୟ ବୁଝେଇ ଦେଇଛନ୍ତି। ଆଜି ଜଏଣ୍ଟ ସେକ୍ରେଟାରୀ ରେଭିନ୍ୟୁ ସେ ବି ଆଜି ଭୁବନେଶ୍ୱରରୁ ଆସିଛନ୍ତି, ଏ ପବିତ୍ର ପୀଠ ବିରଜା ପୀଠରେ ସିଏ ବି ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଏ କାର୍ଯ୍ୟକ୍ରମକୁ ଦେଖିବା ପାଇଁ। ଆଜି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଗୋଟେ ଏଇ ଯେଉଁ ପିଠା କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ 24 ଘଣ୍ଟାରୁ 18 ଘଣ୍ଟା ଚିନ୍ତା କରୁଛନ୍ତି ଏଇ ଓଡ଼ିଆ ଜାତି ଓଡ଼ିଶାର କେମିତି ଉନ୍ନତି ହେବ। ଆଜି ଦେଖନ୍ତୁ, ବ୍ଲକ ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ ବା ସରକାର, ଜଏଣ୍ଟ ସେକ୍ରେଟାରୀ ଏଠି ଅଛନ୍ତି, ସରକାର ଆଜି ଆପଣଙ୍କ ଦୁଆର ମୁହଁରେ ଆଜି ଆସିକି ବସିଛନ୍ତି ସରକାର ଆପଣଙ୍କର ସମସ୍ୟା ବୁଝିବା ପାଇଁ। କେତେ କଥା ସେ କରିଛନ୍ତି, କଳାକାର ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, SHG ମାଆମାନଙ୍କର ସୁବିଧା ପାଇଁ ଟଙ୍କାଟିଏ ଚାଉଳଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ଆପଣଙ୍କୁ PD ମହୋଦୟ ବୁଝେଇ ଦେଇଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ। କୌଣସି ମୁଖ୍ୟମନ୍ତ୍ରୀ ମୁଁ କହୁନି, ମୁଁ ବିଜୁ ଜନତା ଦଳର ବିଧାୟକ ହିସାବରେ ମୁଁ ଆଜି ଓଡ଼ିଆ ମାଟିର ଓଡ଼ିଆ ଜାତିର ପୁଅ ହିସାବରେ କହୁଛି, ଭାରତବର୍ଷରେ କୌଣସି ମୁଖ୍ୟମନ୍ତ୍ରୀ ଏଭଳିଆ ନିଜ ଷ୍ଟେଟ୍ର ସାଧାରଣ ଜନତାଙ୍କର ଉନ୍ନତି ପାଇଁ କାମ କରିବା ମୁଁ ଆଜି ପର୍ଯ୍ୟନ୍ତ ଦେଖିନାହିଁ। ଆଜି
ଚାହାଣି ତୋର ଆଖିର ଚାହାଣି ଚୋରି ଚୋରି ଓଡ଼ିଶାର ଗୌରବ, ଆପଣଙ୍କର ଭବିଷ୍ୟତ ଶୁଭମୟ ଓ ଗୌରବ, ଆମେ ଆପଣଙ୍କୁ ସମ୍ମାନିତ କହୁ। ଏତିକି ଆଶୀର୍ବାଦ ଆପଣଙ୍କ ଉପରେ, ଆମେ ତାଙ୍କୁ ସମ୍ମାନିତ କରୁଛୁ କୋମଳରେ। ତାଙ୍କର ଏହିପରି ଓଡ଼ିଶାର ମଙ୍ଗଳ କରନ୍ତୁ। ପିତା ଧର
सभा को